ନମସ୍କାର, ଜୟ ଜଗନ୍ନାଥ। Welcome back to my weekend mini vlog। ସକାଳଟା ମୋର ବିଟରୁଟ୍ ଜୁସ୍ରୁ ଆରମ୍ଭ ହୋଇଥିଲା। ଯେହେତୁ ମୋତେ ବହୁତ ଜୋରସେ ଥଣ୍ଡା, ମୋ ଭଏସ୍ ଉପରକୁ ଯାଆନ୍ତୁନି। ଦେନ୍ ମୁଁ ଟିକେ ଛେନାପୋଡ଼ ଖାଇଦେଇଥିଲି। ଖାଇସାରିଲା ପରେ, ଯେହେତୁ ଆଜି ୱିକେଣ୍ଡ ଥିଲା, ମୁଁ ଆଉ ଶ୍ରେୟା ଟିକେ ପଳେଇଥିଲୁ ମାର୍କେଟ ବୁଲିବାକୁ ଆଉ କିଛି କିଣାକିଣି କରିବାକୁ। ମାର୍କେଟରୁ ଫେରି ସାରିଲା ପରେ ମୁଁ ବନେଇ ଦେଇଥିଲି ଲଞ୍ଚରେ ବିଟରୁଟ୍ ପରାଠା, ମିକ୍ସ ଭେଜ୍ ଆଉ ଧନିଆ ଚଟନି। ଯେହେତୁ ମୋ ପାଟି କିଛି ଭଲ ଲାଗୁନି, ତ ମୁଁ ସେଇଗୁଡ଼ାକ ହିଁ ବନେଇ ଖାଇଥିଲି। ବଟ୍ କ'ଣଟା ଇନସିଡେଣ୍ଟ ହେଇଛି, ମୋ ସହ ଶୁଣନ୍ତୁ। ମୁଁ ଏଇଥିପାଇଁ ଭିଡ଼ିଓ ବନଉଛି ଯେ like I am not a ରୁଟି person। Like ରୁଟି କି ପରାଠା ଏଗୁଡ଼ାକ ମୁଁ ଖାଏନି। ମୋର ସବୁବେଳେ ଭାତ ହିଁ ଦରକାର। ମାନେ ମରି ବି ଥିବି, ମୁଁ କହିବି ନିର୍ମାଲ୍ୟ ବଦଳରେ ମୋତେ ଭାତ ଗୋଟେ ଦେଇଦିଅ, ମୁଁ ଶାନ୍ତିରେ ମରିବି। ବଟ୍ ମାନେ ମୋ ଦେହ ଏତେ ଖରାପ ହେଇଛି, ମୋ ପାଟିରେ ମାନେ ଭାତ ବି ଯାଉନି। ମାନେ ଖରାପ ମାନେ ମରିବା ଅବସ୍ଥାରେ ମୁଁ ନାହିଁ, ମୁଁ ବଞ୍ଚିଛି, ଖାଉଛି ଏବେ। ବଟ୍ ମାନେ ପାଟି ଯୋଉ କୁହନ୍ତିନି ପିତା ପୁରା କରିଦିଏ, ମାନେ ସାମାନ୍ୟ ଥଣ୍ଡା ହେଇଛି, ତଥାପି ମୋର ଏତେ ଦେହ ସିରିୟସ୍। ମୁଁ ସେଇଥିପାଇଁ ହିଁ ପରଟା ଖାଉଛି। ମାନେ ପାଟିକି ତ ଭଲ ଲାଗୁଛି ପରଟା, କିନ୍ତୁ ଯୋଉ କୁହନ୍ତିନି ପାଟି ପୁରୁଛି କିନ୍ତୁ ପେଟ ପୁରୁନି, ସେଇ ଟାଇପ୍ର ହିଁ ମୋ ଅବସ୍ଥା ଆଜି ହେଇଛି। ଯୋଉମାନେ ଭାତ ଖାଉଥିବା ପିଲା, ଯୋଉମାନେ ରାଇସ୍ ପର୍ସନ୍, ସେଇମାନେ ହିଁ କେବଳ ରିଲେଟ୍ କରିପାରୁଥିବେ ମୋ ସିଚୁଏସନ୍କୁ ଏବେ। ଲଞ୍ଚ କରିସାରିବା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ମୁଭି ଥିଏଟରରେ ଦେଖିବାକୁ ଦ କେରଲା ଷ୍ଟୋରି 2। ତାର ରିଭ୍ୟୁ ଟିକେ ଶୁଣନ୍ତୁ। କ'ଣ କହିବି, ଆମର ଏବେ ପଛଆଡ଼େ ଯେଉଁ ହୋର୍ଡ଼ିଂଟା ଲାଗିଛି, ସେଇ ମୁଭିଟା ସରିଲା। ରେଟିଂ କେତେ ଦେବି, କେତେ କ'ଣ ଦେବି ଭାଇ? 9 out of 10। ବହୁତ ମାନେ ଝିଅମାନଙ୍କ ପାଇଁ ଏଇଟା ବହୁତ ବଡ଼ ମେସେଜ୍। ସବୁ ଝିଅମାନଙ୍କୁ କହିବି ଆସିକି ଥରଟେ ଦେଖିକି ଯାଆନ୍ତୁ। ମୁଭି ସରିଲା ପରେ ମୁଁ ଟିକେ ଗୁପଚୁପ୍ ଠେଲା ପାଖକୁ ଆସିଥିଲି ଗୁପଚୁପ୍ ଖାଇବାକୁ। ଦେନ୍ ପହଞ୍ଚି ଯାଇଥିଲି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ ବହୁତ ସାରା ସପିଂ କରିକି ମୋତେ ବହୁତ ଜୋରରେ ଶୋଷ ଲାଗିଥିଲା। ମୁଁ ଲସି ପିଇକି ମୋର ଅବସ୍ଥା ଏଇଆ ହେଇଥିଲା। ତାପରେ ମୋର ମୋ ବସ୍ରେ ଯାତ୍ରା ଆରମ୍ଭ ହୋଇଯାଇଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନ ଅଭିମୁଖରେ। କେଉଁଥିପାଇଁ ଯାଇଥିଲି ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ। ମୋ ବୋଉ ଆଜି ଗାଁରୁ ଆସିଛି, ମୋ ପାଇଁ କ'ଣ କ'ଣ ଆଣିକି ଆସିଛି ରୁହନ୍ତୁ ଦେଖୁଛି। ଦିଦି ମୋତେ ସବୁବେଳେ ଡିଷ୍ଟର୍ବ କରୁଛି ଭିଡ଼ିଓ କଲା ବେଳକୁ। ରୁହନ୍ତୁ ଦେଖୁଛି। ଇଏ ହେଉଛି କଙ୍କଡ଼ା, ଇଏ ହେଉଛି ଚିଙ୍ଗୁଡ଼ି, ଯୋଉଟା ମରଡ଼ା ଚିଙ୍ଗୁଡ଼ି। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଏଇଟା ହେଉଛି ପାତ ଶୁଖୁଆ, ଏଇଟା ହେଉଛି ବଡ଼ ପାତ ଶୁଖୁଆ। ଚିଲିକା ପାଖ ଲୋକ ହିଁ କେବଳ ରିଲେଟ୍ କରିପାରିବ। ମତେ ଲାଗୁଛି ମୁଁ ଏଇଠି ଯୋଉ ଛକ ଅଛି, ସେଇଠି ବେପାର କରିବି, ମାଛ ବେପାର। ଆଉ ତ କିଛି ହବନି ମୋ ଦ୍ୱାରା, ସେଇଟା ହିଁ କରିବି। କାଲି ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି ମୁଁ। ବହୁତ ଥଣ୍ଡା ହେଇଛି। ହଁ, କାମୁଡ଼ିଏନି ବାବୁ, କାମୁଡ଼ିଏନି। କଙ୍କଡ଼ା। ଦିଦି, ଟିଫିନ ଆଣେ, ଟିଫିନ ଆଣେ, ବେଲା ବେଲା, ବାଲ୍ଟି ବାଲ୍ଟି। ମୁଁ ଆଜି ଆଉ ଗୋଟେ ଜିନିଷ ବି ପରଚେସ୍ କରିଥିଲି, ଯେଉଁଟା ହେଉଛି ହ୍ୟାଣ୍ଡ ବ୍ରେସଲେଟ୍। ମୋ ଖୁସି ଦେଖିପାରୁଛନ୍ତି ତ। ଦେନ୍ ଡିନରରେ ଥିଲା ମୋର ପରଟା ଆଉ କଢ଼ାଇ ମସରୁମ୍। ମୁଁ ଖାଇକି ସେଇଟା ଶୋଇପଡ଼ିଥିଲି। ଆପଣ ବି ଶୋଇପଡ଼ନ୍ତୁ। Bye, good night.